ଜୁହାର ଜେ ମା ସୁମଲି, ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସୁମଲିଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ତାରିଖ ହେଇଗଲାନ 31 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମର ନାସ୍ତା ହେଉଛି ଆଜି ଚକେଲ, ଯେନ୍ଟାକି ଚାଉଳର ଚକେଲ। ପିଠା ଗୁଡ଼ା ସରି ଆସିଲାନ, ଆଉ ନାନୀ ଅଧା କରିଛନ୍, ମୋର ଜେଠା ଯେନ୍ତା ସେମାନେ ଅଧା କରିକରି ଗଲେନ। ଆଉ ମୋର ପୂଜାପାଠ ସରିଲା, ଆଉ ଚାହା ପାନ ପିଆଇ ପିଇ କରି ମୁଇଁ ଏଇଟା ଅଧା କରି ପକଉଛେଁ। ଆର୍ ଆର୍ ପାତଲଘଣ୍ଟା ଚଟନୀ ବି ଦେଖୁନ୍ ବାଟିକି ରଖା ହେଲାନ, ଯେନ୍ଟା ଛୁଆମାନେ ଆସିଲେ ଖାଲି ଖାଇବାର୍କେ ଦିଆହେବା। ଇନେ ବସିକରି ମୁଇଁ ନେଇ ସମସ୍ତଙ୍କୁ ବି ଦେଇଦେସି, ଆଉ ସମସ୍ତେ ନେଇ ବି ଯାଏସନ୍ ଖାଇବାକେ। ଆଉ ନାନୀକେ ଦେଖୁନ୍ ପାତଲଘଣ୍ଟା ଚଟନୀଟା ଭଲ ଲାଗେ, ତ ସେମାନେ ଦେଖୁନ୍ ବେସନ ଚଟନୀ କରୁଛନ୍। ଆଉ ବେସନ ଚଟନୀ ନେଇ ଆମେ ଆଗରୁ ଘା ଛାଡ଼ିଛେ ଭିଡ଼ିଓ, ଦେଖିବେ ଯେନ୍ମାନେ ଚାହିଁବେ ବେସନ ଚଟନୀ ଚକେଲ ଆଉ ବେସନ ଚଟନୀ ସେମାନେ ଦେଖିପାରିବେ ସେ ଭିଡ଼ିଓକେ ଯାଇକରି। ତ ବଢ଼ିଆ ଲାଗ୍ସି ବେସନ ଚଟନୀ, ଏନ୍ତା କରି ଟିକେ କରିବେ ଦେଖୁନ୍। ଉଇଲ ଆଲୁ ଶିଙ୍ଗା ପତର କଞ୍ଚା ମିର୍ଚା କରି ଭାଜି ଦେଇଛନ୍, ଆଉ ତାପରେ ବେସନକେ ରୁକି ଦେଇଛନ୍। ହଲଦି ଆଉ ମିର୍ଚା ଗୁଣ ଆଉ ନୁନ୍ ଯେତେ ଲାଭା ସେତେ ଦେବେ, ପାତଲଘଣ୍ଟା ବି ଟିକେ କାଟିକରି କୁରକୁଟି କରି ପକେଇଦେବେ। ଏଥିରେ ବଢ଼ିଆ ଲାଭା ଟେଷ୍ଟ ଲାଭା, ଯେନ୍ମାନେ ଚାହିଁବେ ଇଟିଲିରେ ଖାଇପାରିବେ, ଯେନ୍ମାନେ ଚାହିଁବେ ଚକେଲରେ ବି ଖାଇପାରିବେ। ଆଉ ଭାତରେ ବି ଏନ୍ତା ବନେଇକରି ବି ବନେଇକରି ଭାତରେ ଭଲ ଲାଗେ, ବାକି ଆମେ ଅଗଲି ଗଲେ ଖାଇଦେସୁଁ ବହୁତ ଟିକେ। ତ ଦେଖୁନ୍ ଚଟନୀ ବି ରେଡ଼ି ହେଇଗଲାନ, ଆଉ ତାଙ୍କ ଚକେଲ ବି ଥୁଆ ହେଇଛି। ଖାଇଲା ଭିତରେ ପାନ୍ ଗରମ ହେଇଯିବା ବୋଇଲୁ, ଆଉ ପାନ୍କେ ବି ବସେଇ ଦେଇଛୁଁ ଦେଖୁନ୍। ଆର୍ ଆଜି ମଲ୍ଲି ଫୁଲ ନାନୀକେ ନଇଁଛନ୍ ଯେ ନାଇଁ, ମୁଇଁ ଗୋଟେ ଗଜରା, ସେମାନେ ଗୋଟେ ଗଜରା, ଦୁଇ ଲୋକ ଗୋଟେ ଗୋଟେ ଗଜରା ଖୁଚି ପକେଇଛୁଁ। ଏହା ଚିହ୍ନ ତାଙ୍କର ବାରିଆଡ଼େ ବହୁତ ମଲ୍ଲି ଫୁଲ ବି ଫୁଟ୍ବା, ଯେନ୍ଟା ଏଇଟା ହେଇଗଲାନ ଖରା ମାସ। ତ ଏଇଟା ତାଙ୍କୁ ବାଢ଼ୁଛନ୍ ଦେଖୁନ୍, ଥଣ୍ଡା ହେବା ଲାଗି ଟିକେ ପାନ୍ ହେଇଛେ ନେ ସେଟା ବସି ଯାଏସି, ପାନ୍ ନେଇ ହୁଏ ସେଟା ଖାଇଲା ବେଲେ ବି ବସିଯିବା। ତ ଏଇଟା ଦେଉଛନ୍ ସମସ୍ତଙ୍କୁ ଦେଖୁନ୍। ତ ନାନୀ ମୋ ଡେଢ଼ଶା ସେଟା ଦେଖୁନ୍ ଆସିଛନ୍, ତ ସେମାନେ ଖାଇସାରିଲେନ, ଫେର୍ ବି ଟିକେ ତାଙ୍କୁ ଟେଷ୍ଟ କରବାର୍କେ ଦିଆହେଉଛି। ଦେଖୁନ୍ ସେମାନେ ଭାତ ପାନ୍ ବି ବସେଇ ସାରିଛନ୍, ଆଉ ଏଇଟା ଆମକୁ ଖାଇ ଯା ବୋଲୁଛନ୍, ଆଉ ସେମାନେ ବି କହୁଛନ୍ ନିଆଁ ଜାଲି କରି। ତ ଏଇଟା ମୁଇଁ ଖାଇ ଆସିଲା ବେଲିକି ନେଇ ମିଲ୍କି ଦେଖୁନ୍ କେନ୍ତା ହେଉଛି। ଆଉ ସେ ଗୋଟେ କାଣା କହୁଥିଲା, ଯେତେବେଲେ ମୁଇଁ ଭିଡ଼ିଓ କରୁଥିସି ନା, ସେ ଦେଖିକରି ଏବେ ଜାଣିଲାନ ଯେ ଟା ଟା କରୁଛି। ତ ସେଟା ସେ କହୁଛି ଟା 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 ବୋଲୁଛି କିଡ଼ି ସୁନ୍ଦର କରି। ତ ଯେତେବେଲେ ବି ଦେଖ୍ବା ନେ ଫୋନ୍କେ ତ ହେନ୍ତା କହୁଥିବାନ। ତ ଦେଖୁନ୍ କେତେ ଟାଇମ୍ ହେଲା, ଦେଖୁନ୍ 10:30 ବାଜିଲାନ, 10:35 କେତେ ହେଲାନ ଦେଖୁନ୍ ଘଣ୍ଟା ବି। ଆଉ ଏତେବେଲେ ଛୁଆମାନେ ବି ସମସ୍ତେ ଖାଇଖୁଆ ସାରିଲେ, ଆଉ ଆମେ ବି ଖାଇଯାଉଛୁଁ। ଆଉ ନାନୀ ବି ସାଡ଼େ ଡାକୁଛନ୍, ଫେର୍ ରନ୍ଧାବଢ଼ା କରବା ଥିସି ଜଲ୍ଦି। ତ ଦେଖୁନ୍ କେନ୍ତା ପୁରା ଭାତ ଖାଇଲା ବେଗି ଖାଉଛୁଁ, ଯେନ୍ଟା ପାତଲଘଣ୍ଟା ଚଟନୀ ବି ଆଉ ବେସନ ଚଟନୀ ବି ଦୁଇଟାକେ ଧରିକିରି ଆମେ ଖାଉଛେଁ। ମୁଇଁ ଗାଁ ସମସ୍ତେ ଏନ୍ତା ଖାଇଦେସୁଁ। ଆଜି ବାହାରି ପଲନ ସାଇ ମନ୍ଦିର, ଯେନ୍ଟାକି ଆଜି ଗୁରୁବାରଟା, ତ ସାଇ ମନ୍ଦିର ଯିବାର ଅଛେ। ଆଉ ସାଇ ବାବା ଲାଗି ଗୁଲାପ ଫୁଲ ନେମୁ, ଦେଖୁନ୍ ଗୁଲାପ ଫୁଲ ବାଗରେ ତିନିଟା ପିଟିଛୁ ମୋର ଗୁଲାପ ଗଛରେ ଦେଖୁଁ। ପିଙ୍କ କଲର୍ ଗୁଲାପ ଫୁଲ ହେଲେ ସାଇ ବାବାକୁ ନେଇ ଲାଲ ଫୁଲ ଦେସନ୍, ଲାଲର ଗୁଲାପ ଫୁଲ ଦେସନ୍। ତ ଲାଲର ଗୁଲାପ ଫୁଲ ନେ ଫୁଟି ଆମଟା ପିଙ୍କ କଲର୍ ଫୁଟିଛେ। ତ ଚାଲୁ ନିହାତି ଟାଇମ୍ ହେଇଯିବା, ଆଜି ଏଡ଼ିଟ୍ କରିପାରିଲେ ଛାଡ଼ମି ଭିଡ଼ିଓ, ନେ ହେଲେ ନେ କାଲ୍କେ ଯାକି। ତ ଦିନେ କଟା ଦିନରେ ନେ ଏଡ଼ିଟ୍ କରିକରି ଛାଡ଼ି ନାଇଁ ହେବାର, ଭିଡ଼ିଓ ଡେରି ହେଇଯାଉଛେ। ଚାଲୁନ୍ ଦେଖ୍ମା ଆଜି ଯଦି ଛାଡ଼ି ହେବା ତ ଭଲ କଥା, ଜଲ୍ଦି ଜଲ୍ଦି ଆସିଲେ ଛାଡ଼୍ମା। ସାଇ ମନ୍ଦିର ଟିକେ ବଲାଙ୍ଗୀର ସାଇ ମନ୍ଦିର ଟିକେ ବୁଲି ଆସିବେ। ଆଉ ଆଉ ଗୋଟେ ସାଇ ମନ୍ଦିର ସିଆଡ଼େ ଅଛେ, ରୁଗୁଡ଼ି ପଡ଼ା ଆଡ଼େ, ସେଟା ନାଇଁ ଦେଖି ନାଇଁ ଦେଖି ଦିନେ ଯିମା, ସେଟା ବି ଟାଇମ୍ ବାହାର କରିକରି। ବାକି ଏଇଟା ଇନେ ଅଛେ ରାଜାରାଣୀ ପଡ଼ାନ, ତ ଇନ୍କି ଯିମା। ଏ ମୋ ନାତେନ୍ ବି ହେବା ବାହାରବା ନାଇଁ ତାଲି, ସେ ତାହାକି ଆମେ ଜୁଗିଛୁଁ ଯିବାର ଅଛି, ସେ ହରବୁ ଥିଲା ହେଲେ ଆମେ ଆସିକି ବାହାରି କଲୁନ। ଏ ଖାଲି ବେଲ୍ ବୁଲେ ଦେଉଛି, ଦେଖୁନ୍ ପାଣିର ଆବାଜ ବି ଶୁଭୁଥିବ ଆମ ମୁଁ ପାନ୍ ପଡ଼ୁଛି। ଉନା ପାନ୍ ପଡ଼ୁଛି ଦେଖୁନ୍, ଉପର ପୁରି କରି ସେମିତି ଖଣ୍ଟା ପାନ୍ ପଡ଼ୁଛି। ଖାଲି ଏତେବେଲେ ପାନ୍ ଦେଉଛେ ନ, ସନ୍ଧ୍ୟା ଟାଇମ୍ ହେଲେ ପାନ୍ ଦେଉଛି, ତ ରୁଟି କରବାକେ ଡେରି ହେଇଯାଉଛେ। ମଟର ବନ୍ଦ କର, ହଁ ଇଟା ଆମେ ହନୁମାନ ମନ୍ଦିର, ଯେନ୍ଟା ଆମର ଘର ପାଟେ ବାଟେ ଅଛନ୍, ତ ଏଇଟା ମୁଇଁ ହନୁମାନ ମହାପ୍ରଭୁ ଟିକେ ଦେଖି ଦେଇଛେ। ଏଇଟାର ମେଲା ହେଇଥିଲା ଜାଗା, ତ ସେଥିଲାଗି ବି ଟିକେ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ। ଦେଖୁନ୍ ହନୁମାନ ମନ୍ଦିର, ଏଇଟା ଧର ପହଞ୍ଚି ଗଲୁ ଆମେ ସାଇ ମନ୍ଦିର, ଯେନ୍ଟାକି ସାଇ ମନ୍ଦିରରେ ବହୁତ ଭିଡ଼ ଥିଲେ, ଆଉ ଲାଇନ୍ ବି ଲାଗିଥିଲେ, ଆଉ ଆଳତି ବି ଦିଆ ଚାଲିଥିଲା, ତ ସେଥିଲାଗି ବି ଟିକେ ଭିଡ଼ ଥିଲେ। ଦେଖୁନ୍ ବହୁତ ଭିଡ଼ ଅଛନ୍, ବାକି ଦିନ ମେଲା ହେଇଥିସନ୍ ସାଇ ମନ୍ଦିରରେ, ଏତେ ଭିଡ଼ ନାଇଁ ଥାନ୍। ବାକି ମନ୍ଦିରମାନଙ୍କୁ ଯେନ୍ତା ଭିଡ଼ ଥିସନ୍, ହେନ୍ତା ମିଳି ନାଇଁ ଥାନ୍। ତ ମୁଇଁ ଏଇଟା ବତୀବୁତା ଆଉ ଧୂପଖାଡ଼ି ଯାହା ନେଇଥିଲି ମୁଇଁ ସବୁକେ ଜଲେଇ ଦେଲି, ଆଉ ଭିତରେ ଆମର ଇଠାନେ ନେ ବାଡ଼ା ଦେଇଥିସନ୍, ଇନ୍କି ବିଲକୁଲ ଭିତରକେ ଛାଡ଼ି ବି ନାଇଁ ଦିଅନ୍, ସେଟା ସାଇଡ଼୍କେ ଦେବ ବତୀବୁତା ଜଲାବ। ତ ଏଇଟା ଦେଖୁନ୍ ଭିତର ଜାଗା, ଯେନ୍ଟା ବାରଣ୍ଡା ଅଛେ, ଇନେ ସମସ୍ତେ ମାରବାଡ଼ି ସମାଜ କାଣା ସମସ୍ତେ, ବାକି ମାରବାଡ଼ି ମାନେ ପ୍ରାୟ ଥିସନ୍, ସେମାନେ ଭଜନ କୀର୍ତ୍ତନ କରୁଥିସନ୍, ଆମର ଓଡ଼ିଆମାନେ ଟିକେ ଏତେ ନେଇ ଥାନ୍। ଆଉ ଏଇଟା ଦେଖୁନ୍ ସାଇ ମୂର୍ତ୍ତି ମାନେ, ଯେନ୍ଟା ପିତ୍ତଳରଟା ମୁଇଁ ଦେଖଉଛେଁ ଟିକେ ପାଖକୁ, ଦେଖୁନ୍ ଦେଖଉ ଦେଉଛେଁ ଟିକେ ନେଇ ବି ଦିଶବାର ବତୀ ଲାଗି। ଏଇଟା ତାମାନେ ପୁରୁଣା ସାଇର ବାବାଙ୍କ ମୂର୍ତ୍ତି ଅଛି ଇନେ ପିତ୍ତଳରଟା, ତାପରେ ସିଆଡ଼େ ହେଟା ମାର୍ବଲର ଫେର ମୂର୍ତ୍ତି କରିଛନ୍, ଏବେ ନୂଆ ମନ୍ଦିର କରିଛନ୍ ଏଇଟା ଦେଖୁନ୍। ଫେର୍ ବି ହେଲାନୁ କେତେ ବରଷ ହେବାନୁ,
4-5 ବର୍ଷ ଇତେ ହେଲାନୁ ଗାଁସି ଏଟା ନୂଆ ମନ୍ଦିର ଫେର କହିଛନ୍ ତ ଏଟା ହଉଛି ଆମ ରାଣାଣୀ ପଡାର ସାଇ ମନ୍ଦିର ଆଉ ଏଟା ପାଖେ ଅଛି ବୋଲି ସମସ୍ତେ आउ से सब दिन अभी घिनी के चढ़ासन नानी आउ से जन जासन मनाते जनटा तो एरा देखुन भीतर सब आलतिला दिया सला आमी टिके न बसली जे टिके इटा में महाप्रभु को देखै छन देखुन आउ आपन माने मिटी के देखि पकोन बोलांगीर साई मंदिर आउ रे साई मंदिर अछि जेना रुगुरी पडा रे कहि दिने सटा टिके दूरिया अछि मु त नै देखातली सेनके भी दिने जिमा बसन सब बेले सनु आसन काडकुडा देई तंको साई बाबा रो बर्थडे दिन अभी से माने आसन काड दे हले हमें केते बेले भी जेई नै पारु तो इरा देखून केते भिड़ होइछन भी आउ इरा दानो बाक्सो भी ओछि बाटे बाटे देइछन आउ भोलाला भी जे करी जेंटा एंता मंदिर मुंदरा खा जीवो केते दिन खा बोला भल लागसे हेले कार्तिक मास थानु हमर मंदिर जीबाटा बंद हि जिथिला ने जौथें तो दुई तीन थरा नानो मी बाहरु थिली हेले जेने पाउथे आइना रोगी माने भी बोइछन जे जाना चाहे भी देई पारबे भी खाबाटा आउ इटा मंदिर सामना रे नोडिया नोडी सब भी देखन बिकुछन गुटे के जुडे ठेला आछे तो सब भी बिकुछन आराम से भी मिली जिवा सब जिनिस ये रे चुटी गोठे दो छे जी दब ये खा सम है जो ये खा टूटा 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 टूटू तो तू का की तो गाछ न कामे हचनी देखू मार्केट रु पले आसलु न आ बहुते भीड़ हिथिले मंदिर रे तो लाइन लाग बाके पल्ला जनता भीड़ हिथिले जे आ उ घिनबार भी थिला बाकी जिने सुता अस्तर फल काना काना भी घिनबार थिला हेका तो सेति लागि भी टाइम हे गला आ मिल्की देखुन देखि करी हमकु देखि कने आसला किडा पाई हिचे जनता के साड़ी देखि गुरि से आ जानी पैसी जे जन के जिबा के माने नुआ साड़ी पटा पिन्हे ने से देखि के जानी जिबा काहे जाउ छन बोली रोटुआ गोला बेले तो रोछला हले आला के खाउतला सेटा के देखि पैला जे खामु छना तो मि धुरी आइसे से देखो सुता के पूरा सब जगह उसके उसका के दउ छी जहा जोरी जुरा आछे तो चलो आज वीडियो के नमी रखु छे देखा हम नेक्स्ट वीडियो के आउ जति भिडियोटा भल लागला त लाइक के सब्सक्राइब के करबे सपोर्ट भी करबे आउ आपन मानकर फैमिली फ्रेंड मानको संगे टिके शेयर भी करि दिबे तो इने मि रखु छे जोहार गुड नाइट।